ଜଗନ୍ନାଥ ମନ୍ଦିର ସ୍ୱାଧୀନକାର ପ୍ରେସିଡେଣ୍ଟ ଏ ମନ୍ଦିର ପ୍ରତିଷ୍ଠା କରିବା ତାଙ୍କର ଭୂମିକା ଥିଲା ଆଉ ପରିଚାଳନା ସେ କରୁଥିଲେ ଆମେ ତାଙ୍କ ସହ ଇଣ୍ଟରଭ୍ୟୁ କରିବା ପାଇଁକି ଆପଏଣ୍ଟମେଣ୍ଟ ନେଇଥିଲୁ ସେ ଓଡ଼ିଶା ଯାଇଥିଲେ 14 ତାରିଖ ପରେ ଫେରିଥାନ୍ତେ ଓଡ଼ିଶା ମଧ୍ୟ ପୂଜା ପାଇଁ ଯାଇଥିଲେ ଗୋଟେ ମନ୍ଦିରରେ ଆମେ ତାଙ୍କର ଇଣ୍ଟରଭ୍ୟୁ କରିଥାନ୍ତୁ କିନ୍ତୁ ଦୁଃଖଦ ଖବର ଆମେ ଆଜି ତାଙ୍କ ପାଇଁ ଶୋକ ଭିଡ଼ିଓ ତିଆରି କରୁଛୁ ଆମେ ଯେଉଁ ମନ୍ଦିରକୁ ଆସିଥାନ୍ତୁ ତାଙ୍କର ଇଣ୍ଟରଭ୍ୟୁ କରିବାକୁ ସେହି ମନ୍ଦିରକୁ ଆମେ ଆସିଛୁ ଆଜି ତାଙ୍କର ସହକର୍ମୀମାନଙ୍କ ସହିତ ତାଙ୍କ ସ୍ମୃତିର ଇଣ୍ଟରଭ୍ୟୁ କରିବା ପାଇଁ ସେ ଆଉ ନାହାନ୍ତି ଆମ ମଧ୍ୟରେ ସେ ସବୁଦିନ ପାଇଁ ଚାଲିଯାଇଛନ୍ତି ଆରପାରିକୁ ଗତ 7 ତାରିଖ ଦିନ ଓଡ଼ିଶାରେ ତାଙ୍କର ମୃତ୍ୟୁ ହୋଇଯାଇଛି ବନ୍ଧୁଗଣ ଏପିସୋଡ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ର ସବସ୍କ୍ରାଇବର୍ ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ ଏହି ଏପିସୋଡ୍ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ ସେ ଆଜିକି ପ୍ରାୟ ଦୀର୍ଘ 10 ବର୍ଷ ଧରି ତାଙ୍କର ମନ୍ଦିରର ଗୋଟେ ନାମାଧିକ ଥିଲେ ଓ ସିଏ ବହୁତ ଭଲ କାମ କରିଥିଲେ ଓ ତାଙ୍କର ସ୍ମୃତିରେ ଆମର ପୁରା ଏରିଆର ସକଳ ସାଇଜ୍ ହୋଇଯାଇଥିଲା କିନ୍ତୁ ସିଏ ସ୍ୱାର୍ଥ ନିଃସ୍ୱାର୍ଥ ପରେ ସିଏ ଆଜି ମନ୍ଦିରକୁ ପୁରା ବହୁତ ଯୋଗଦାନ ଦେଇଥିଲେ ତାଙ୍କ ସହିତ ଆପଣଙ୍କର କ'ଣ ସ୍ମୃତି ଅଛି ସ୍ମୃତି ସିଏ ବହୁତ ମୋ ଛୋଟବେଳୁ ନେଇ ଆସିଥିଲେ ସିଏ କହୁଥିଲେ ବାବୁ ତୁ ଟିକେ ଭଲ କାମ କରେ ଆଉ ଆଗକୁ ବଢ଼ିବୁ ଭଲ ଥିଲା ଭଲ କାମ କରୁଥିଲେ ଭଲ କାମ କରୁଥିଲେ ଭଲ ପଚରା ଉଚରା କରୁଥିଲେ ସବୁ କରୁଥିଲେ ରମେଶ ମୁନିଙ୍କୁ ଜାଣିଥିଲେ ଆପଣ ହଁ ଆଗରୁ ଆମେ ଜାଣିଥିଲୁ କାହିଁକିନା ସେ ନିଜର ଲୋକ ଭଳି ବି ଆମେ ପଡ଼ିତା ଦେଖି ମାମୁଁର ପଡ଼ିତାର ଲୋକେ ଦେଖିଗଲେ ଭାଇନା ଏଇଠି ବମ୍ବେରୀ ହିସାବରେ ଭାଇନା ମେଡ଼ ନହେଲେ ପଛରେ ଶୁଣିଲେ ସେ ମରିବା ପରେ ପଛରେ ଶୁଣିବା ତାଙ୍କେ ବହୁତ ଭଲ ଲୋକ ମନ୍ଦିର ମନ୍ଦିର ବୁଝାବୁଝି ଚାରି ଗଳି ସବୁ ବୁଝାବୁଝି ଭଲ ବ୍ୟବହାର କଥାବାର୍ତ୍ତା ତାଙ୍କର ଭଲ କିନ୍ତୁ ସେ ମରିଗଲେ ହଁ କେବେ ଶୁଣିଲେ ମୁଁ ଶୁଣିଲି ଶୁକ୍ରବାର ଦିନ ରାତି ଶୁଣିଲି ମୁଁ କମ୍ପାନୀରୁ ଆସିଲା ବେଳୁ ମୋ ମୋବାଇଲରେ ଆସିଲା ସବୁ ହ୍ୱାଟ୍ସଆପ୍ ଫେସବୁକ୍ରେ ଆସିଲା ଦେଖିଲା ବେଳୁ ଭଲ ଲୋକଟା ମରିଗଲେ ଶୁଣିଲା ବହୁତ ଖରାପ ଲାଗିଲା ଆପଣ ତାଙ୍କ ସହିତ ମିଶିଛନ୍ତି ହଁ କ'ଣ ମାନେ ଆପଣ ଗୋଟେ ସ୍ମୃତି କହିଲେ ତାଙ୍କ ସହିତ ନାଇଁ ଭଲ କଥାବାର୍ତ୍ତା ବ୍ୟବହାର ସବୁ ଭଲ ଲୋକ ନଥିଲେ କଥାବାର୍ତ୍ତା ହେବାର ସବୁ ବ୍ୟବହାର ଭଲ ଦୁଃଖଦ ବିଷୟ ଆଜି ବିଗତ 4 ଦିନ ଘଟିଗଲା ଆମ ଗ୍ରହଣରେ ଆମର ଯିଏକି ଏହି ଅଞ୍ଚଳର ଯିଏ ରକ୍ଷକ କହିଲେ ଚଳିବ ସିଏ ଆଜି ଆଉ ନାହାନ୍ତି ଆମ ଗ୍ରହଣରେ ତ ଆମେ ବହୁତ ମରମତ ଦୁଃଖରେ ଭଗବାନ ତାଙ୍କର ଅମର ଆତ୍ମାକୁ ସତ୍କୃତ କରନ୍ତୁ ଏହା ଆମର ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ ଆଉ ବହୁତ ଦୁଃଖଦ ଖବର ଯିଏକି ଆମେ ଭାବିପାରୁନଥିଲୁ ଅଚାନକ ଏସବୁ ହେବ ଏବେ ଆମେ କ'ଣ କରିବା କ'ଣ ନାହିଁ ସେଇଟା ତ ଭଗବାନ ଉପରେ ନିର୍ଭର ମୁଁ ଏତିକି କହିବି ଆଜି ଆମେ ରମେଶ ଆଜ୍ଞାଙ୍କୁ ହରେଇକି ବହୁତ ଦୁଃଖରେ ଭାଙ୍ଗି ପଡ଼ିଛୁ ଏଇ ମନ୍ଦିର ଏଇ ସାକ୍ଷୀନଗାବାସୀ ଏଇ ମୁମ୍ବାଇ ସହରବାସୀ ଭଗବାନ ସେମିତି ଲୋକଟି ତ ସେଇଟା ବହୁତ କଷ୍ଟ ଦୁଃଖର ରମେଶ ମୁନି ଯିଏ ଏଠି ଆମର ସାକ୍ଷୀନାକାରେ ଜଗନ୍ନାଥ ମନ୍ଦିର କରାହେଇଥିଲା ମୁଁ ବି ସେଇଠି ଆଡ଼ଭାଇଜର ଅଛି ସେ ମନ୍ଦିରରେ ଜଣେ ଭଲ ଲୋକ ଥିଲେ ଏବଂ ଜଗନ୍ନାଥ ପ୍ରେମୀ ଥିଲେ ଜଗନ୍ନାଥ ସଂସ୍କୃତି ବଢ଼ାଇବା ପାଇଁ ବହୁତ କାମ କରିଛନ୍ତି ତାଙ୍କର ଯେଉଁ ଏଇ ସଡ଼ନ୍ ମୃତ୍ୟୁ ଆମ ପାଇଁ ବହୁତ କ୍ଷତି ଏବଂ ଓଡ଼ିଆ ସମାଜ ପାଇଁ ମଧ୍ୟ କ୍ଷତି ଯେଉଁମାନେ ମୁମ୍ବାଇରେ ରହୁଛନ୍ତି ସାକ୍ଷୀନାକା ଏରିଆରେ ସମସ୍ତେ ତାଙ୍କୁ ଜାଣନ୍ତି ଏଠି ତେଣୁ ଆମେମାନେ ଗଭୀର ଶୋକ ପ୍ରକାଶ କରୁଛୁ ବମ୍ବେ ଉତ୍କଳ ସମିତି ତରଫରୁ ମଧ୍ୟ କରୁଛୁ ବମ୍ବେ ଓଡ଼ିଆ ମହାସଂଘ ତରଫରୁ କରୁଛୁ ଏବଂ ସମସ୍ତ ଓଡ଼ିଆଙ୍କ ତରଫରୁ ଆମେ ଗଭୀର ଶୋକ ଦେଖନ୍ତୁ ରମେଶ ମୁନି ବାବୁ ସାକିନାଗା ଜଗନ୍ନାଥ ମନ୍ଦିରର ଗୋଟେ ଜନ୍ଥା ଲିଡର ଥିଲେ ସିଏ ଗୋଟେ ପ୍ରେସିଡେଣ୍ଟ ଏ ପ୍ରକାର ଥିଲେ କି ଯାହା ବିଷୟରେ କିଛି କହିହେବନି ସେ ତାଙ୍କ ଅଧ୍ୟକ୍ଷତାରେ ମନ୍ଦିର ବହୁତ ଆଗକୁ ବଢ଼ିଥିଲା ଆଜି ଯେଉଁ ଉନ୍ନତି ହୋଇଛି ତାଙ୍କ ଯୋଗୁଁ ହୋଇଛି ଦୁର୍ଭାଗ୍ୟପୂର୍ବକ ତାଙ୍କର ମୃତ୍ୟୁ ହୋଇଯାଇଛି ଆଉ ଇଏ ଗୋଟେ ଓଡ଼ିଶା ସମାଜ ପାଇଁ ମୁମ୍ବାଇ ରହିବା କରିବନି ଗୋଟେ 10 ଲକ୍ଷ ଓଡ଼ିଆ ଲୋକ ପାଇଁ ଗୋଟେ କ୍ଷତି ଗୋଟେ ଆମେ ଗୋଟେ ତାଣୁଆ ଲିଡର ଆମେ ଖୋଇଦେଇଛୁ ଜଗନ୍ନାଥ ମନ୍ଦିର ସାକ୍ଷୀନଗର ସଭାପତି ରମେଶ ଚନ୍ଦ୍ର ମୁଣ୍ଡି ସେ ପ୍ରାୟ 10 ବର୍ଷ ହେଲା ସଭାପତି ଥିଲେ ଆଉ ଜଗନ୍ନାଥ ମନ୍ଦିର ପାଇଁ ବହୁତ ଉନ୍ନତି କରିଥିଲେ
ଆଉ ସେ ଯେଉଁ ମାଉସୀ ମା ଘର ମଧ୍ୟ ତାଙ୍କରି ଅଧୀନରେ ଗଠିତ ହୋଇଥିଲା ଆଉ ସେ ବମ୍ବେ ଉତ୍କଳ ସମିତି ଦ୍ୱାରା ମଧ୍ୟ ଜଡ଼ିତ ଥିଲେ। ଆଜି ଆମେ ବଡ଼ ରମେଶ ମନ୍ଦିର ପଲ୍ଲୀ ଲୋକକୁ ଆଜି ପରମେଶ୍ୱର ତାଙ୍କୁ ନେଇଯାଇଛନ୍ତି, ସେଥିରୁ ଆମେ ବଡ଼ ଦୁଃଖିତ। ବମ୍ବେ ଉତ୍କଳ ସେଥିରୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ରମେଶ ମୁନି ଏପାରିରେ ନାହାନ୍ତି, ଆର ପାରିରେ ସେ ଯେଉଁ ଦୁଆରିଆ ଯାଇଛନ୍ତି, ଦୁନିଆକୁ ଯାଇଛନ୍ତି, ସେଠୁ ଆଉ କେହି ଫେରନ୍ତି ନାହିଁ। ତେବେ ତାଙ୍କର ଓଡ଼ିଆ ସମାଜ ପାଇଁ ଥିବା ଅବଦାନ ସମସ୍ତେ ମନେ ରଖିବେ। ଆଉ ଏଠି ଯେପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ଥିବ, ସାକିନାକାରେ ଓଡ଼ିଆ ଜନବସତି ଥିବ, ସେ ପର୍ଯ୍ୟନ୍ତ ସେ ଅମର ରହିବେ।